ବର୍ତ୍ତମାନର ବଡ଼ ଖବର ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ଥରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଲତାଡ଼ କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟଙ୍କୁ ଯାହାକି ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ ଦେବାକୁ ତତ୍ପରତା ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏ ନେଇ ଚିଠି ଦିଆଯାଇଛି। 4 ଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି, ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ରାଜ୍ୟର ପାଖାପାଖି 1 କୋଟି ମହିଳା ହିତାଧିକାରୀ ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି। ତେବେ ତୃତୀୟ କିସ୍ତି ସମୟରେ ବି ଅନେକ ହିତାଧିକାରୀ ବାଦ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏପରିକି ଯେଉଁମାନେ ପ୍ରଥମ 2ଟି କିସ୍ତିର ଟଙ୍କା ପାଇଛନ୍ତି ସେମାନଙ୍କ ମଧ୍ୟରୁ ତୃତୀୟ କିସ୍ତିରେ ସୁଭଦ୍ରା ଟଙ୍କା ପାଇନଥିଲେ। ଏନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୁହାଯାଇଥିଲା ଯେ ମଣ୍ଡିରେ ଧାନ ବିକ୍ରି କରୁଥିବା କିଛି ହିତାଧିକାରୀ ବାଦ ପଡ଼ିଛନ୍ତି। ତେବେ ଏବେ ସରକାରଙ୍କ ପକ୍ଷରୁ ପୁଣି ଥରେ ସମୀକ୍ଷା କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ସାମିଲ କଲା ପରେ ଫ୍ରେଣ୍ଡସ୍ ଯାହାକି ବହୁତ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କାଟି ମିଳିବ। ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏପରି ସୂଚନା ପାଇବା ପାଇଁ। ଧନ୍ୟବାଦ।